ବର୍ତ୍ତମାନ ଗତ 15 ତାରିଖରେ ଆମର ସେଟଲମେଣ୍ଟ ଆକାଉଣ୍ଟ ଡାଟୁମ ବିସିର ସେଇଟା ବ୍ଲକ୍ ହୋଇଗଲା, ଜବତ କରିଦେଇଛନ୍ତି। ଆଉ ସେଥିଯୋଗୁଁ ମୋର ପଇସା ସହ ଗ୍ରାହକଙ୍କର ପଇସା ସେଠି ଫସିକି ଅଛି, ଯଦ୍ୱାରା ବର୍ତ୍ତମାନ ମୁଁ ବ୍ୟାଙ୍କ କାମ କରିବାର ଅସମର୍ଥ। ଆଉ ମୋ ଭଳିଆ 300 ଗ୍ରାହକ ସେବା ସଞ୍ଚାଳକ ଅଛନ୍ତି ଡାଟୁମ ବିସିର, ସମସ୍ତଙ୍କର ଏଇ ଅବସ୍ଥା, ପ୍ରାୟ ପାଖାପାଖି 3 କୋଟି ଟଙ୍କା ସେଇ ସେଟଲମେଣ୍ଟ ଆକାଉଣ୍ଟ ଫସିକି ଅଛି। ପ୍ରମୁଖ ଦାବି ହେଲା ଆମକୁ ବ୍ୟକ୍ତିଗତ ଭାବରେ ସେଟଲମେଣ୍ଟ ଆକାଉଣ୍ଟ କରାଯାଉ, ଡାଟୁମ ସହିତ କୌଣସି ସମ୍ପର୍କ ନ ଥାଇକିରି, ତାହେଲେ ଏଇଟା ସୁଚାରୁ ରୂପେ କାର୍ଯ୍ୟ ଚଳିବ। ଆଉ ପଇସାଟା ଆମର ଯଥାଶୀଘ୍ର ଆମକୁ ମିଳିଯାଉ। ଦାବି ପୂରଣ ହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ କାମ ଦାବି ଜଣେଇଛୁ, ଆମ ଆଶା ଆମର ଦାବି ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କରିବେ। ଆଉ ଆମର ଦାବି କ'ଣ, ଆମର ସମସ୍ୟା କ'ଣ, ବ୍ୟାଙ୍କ ଜାଣିଛି, ଇଚ୍ଛା କଲେ ସେ ସମସ୍ୟା ସମାଧାନ କରିବ, ତାଙ୍କର ଇଚ୍ଛା ଉପରେ ସବୁ ରହିଲା। ଡାଟମ ବିସିର ସହାୟତାରେ ମୁଁ ଏଇ ଶାଖା କେନ୍ଦ୍ରଟି ଖୋଲିଅଛି, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଠିକ୍ରେ ଚାଲିଥିଲା। ମଝିରେ ବି ଗୋଟେ ଥର ପ୍ରୋବ୍ଲେମ୍ ହୋଇଥିଲା, ତ ତଥାପି ସ୍ଟେଟ୍ ବ୍ୟାଙ୍କ ବାଲା ମିଶିକି ସେଟାକୁ ସଲ୍ଭ କରିଦେଇଥିଲେ। ପୁଣି 3 ବର୍ଷ ପରେ ଆଜି ସେହି ପ୍ରୋବ୍ଲେମ୍ ଗୋଟେ ଆସିକି ପହଞ୍ଚିଲା, ଯେଉଁଥିରେ କି ସବୁ CSP ଭାଇମାନଙ୍କ, ଯେଉଁ 300 CSP ଅଛନ୍ତି, ତାଙ୍କର ପାଖାପାଖି 3 କୋଟି ଟଙ୍କା ସେ ଆକାଉଣ୍ଟରେ ରହିଯାଇଛି, ଯେଉଁଥି ଫଳରେ ଆମେ ନା କିଛି ଟ୍ରାନଜାକ୍ସନ୍ ବି କରିପାରୁଛୁ, ସେଇଟା ବି ଆମେ ନିଜ ପଇସା ଯେତେବେଳେ ଆମେ ବହୁତ ହଇରାଣ ହେଉଛୁ, ଆମ ଜୀବନ ଜୀବିକା ବି ଚାଲିଯାଇଛି। ତ ଆମେ ବହୁତ କିଛି ଚିନ୍ତା କଲା ପରେ ଆମେ ଆସିଲୁ ଆମର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଅଫିସ୍ ଆମର LHOକୁ ଆସିଛୁ, ତାଙ୍କୁ ବି ଦେଇଛୁ, ଗୋଟେ କାଗଜ ଲେଖିକି ବି ସମସ୍ତେ ଦସ୍ତଖତ କରିକି ପଠାଇଛୁ। ଆମର ମୁଖ୍ୟ ଦାବି ହେଉଛି, ଆମର ଯଦି ସେ ଆକାଉଣ୍ଟଟାକୁ ଖୋଲାଯାଏ, ସିଏ ଆମର ଗୋଟେ ପ୍ରଥମ ସମାଧାନ, ଇନିସିଆଲ ସମାଧାନ ହୋଇଯିବ। ତା'ପରେ ଦ୍ୱିତୀୟ ସମାଧାନ ହେଲା ଆମକୁ ଗୋଟେ ସେଟଲମେଣ୍ଟ ଆକାଉଣ୍ଟ ଦିଆଯାଉ, ଯେମିତିକି ଆମର ଅନ୍ୟ ପାଖକୁ ଯିବନି ସେ ପଇସା, ଆମ ନିଜ ଆକାଉଣ୍ଟ ଥ୍ରୋରେ ସେଇ ଜିନିଷଟା ମେଣ୍ଟେନ୍ ହେବ, ଯେମିତିକି ଏଭଳିଆ ପରବର୍ତ୍ତୀ ପରିସ୍ଥିତିରେ ଏଭଳିଆ ସମସ୍ୟା ଉପୁଜିବ ନାହିଁ, ସେଇଟା ହେଲା ଗୋଟେ ଦାବି। କିନ୍ତୁ ଇନିସିଆଲ ଦାବି ହେଲା କିପରି ହେଉ ସେ ଆକାଉଣ୍ଟକି ଖୋଲାଯାଉ, ଯେଉଁ ଆକାଉଣ୍ଟଟି ଫ୍ରିଜ୍ ହୋଇଛି, ନହେଲେ 300 ପରିବାର ମାନେ ବର୍ବାଦ ହୋଇଯିବେ। ଏମିତି ବି କିଛି ଅଛନ୍ତି ଦୌଡ଼ି ଦେଇକି ବିଷ ଖାଇକି ଆତ୍ମହତ୍ୟା କଲା ପରିସ୍ଥିତିରେ ବି ଅଛନ୍ତି ଏ ଭିତରେ ପିଲା। ତ 3 କୋଟି ଟଙ୍କା 300 ପିଲାଙ୍କର, ତ ଇଏ ବହୁତ ମାନେ ଯାହା ତ ଯେତିକି ତ ପାଉଛୁ ବହୁତ କମ୍, ବହୁତ ନଗଣ୍ୟ ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି, କିନ୍ତୁ ଯାହା ବି ହେଉ ଆମ ପଇସା ଆମେ ମିଳିଗଲେ। ଷ୍ଟେଟ୍ ବ୍ୟାଙ୍କ ଭଳିଆ ଶାଖାରେ ଯଦି କାମ କରିକି ଆମ ପଇସା ଯଦି ସୁରକ୍ଷିତ ନୁହଁ, ତେବେ ଆମେ କାହାକୁ ବି କହିବୁ ସେଇଟା ବି ଆମେ ବି ନିଜେ ବି ଭାବିପାରୁନୁ। ଚିନ୍ତା କରିଛୁ ଆମେ ଏଇଠି ଆଉ କ'ଣ କରିବୁ, କ'ଣ ଆମେ ଆଉ କ'ଣ କରିପାରିବୁ, ଏଇଠି ବସିକି ନହେଲେ ମରିଯିବୁ କ'ଣ, ଧରନ୍ତୁ ମରିଲା ପର୍ଯ୍ୟନ୍ତ ବସୁ, କିନ୍ତୁ ଆମ ପଇସାଟା ଆମକୁ ଫେରେଇଦେଲେ ଆମେ ଭାରି ଖୁସି। ମୁଖ୍ୟ ଦ୍ୱିତୀୟ ଆମ ଶାଖାଟା କେମିତି ଚାଲିପାରିବ, ଆମ ଜୀବନ ଜୀବିକା କଥା। ଆଉ ଏ ବୟସରେ ଆମେ କୁଆଡ଼େ ଆଉ ଯିବୁ କ'ଣ କରିବା ପାଇଁ, ଏତେ ଦିନ କାମ କଲୁ ଷ୍ଟେଟ୍ ବ୍ୟାଙ୍କ ସାଥିରେ, ଆଜିକି ଦୀର୍ଘ 12 ବର୍ଷ ହେଇଗଲା, ଆଉ କୁଆଡ଼େ ଯାଇ ହେବନି ଆଜ୍ଞା କାମ କରିବାକୁ। ଷ୍ଟେଟ୍ ବ୍ୟାଙ୍କ ସେଇଟାକୁ କେମିତି ହେଲେ ରିଲିଜ୍ କରୁ।